ବିଦେଶରୁ ଫେରି ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲତାଙ୍କୁ ଜନ୍ମଦିନର ଜଣାଇଲେ ଅଭିନନ୍ଦନ। ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା। କହିଲେ ଗାନ୍ଧି ଜୟନ୍ତୀରୁ ସିଙ୍ଗଲ ପ୍ଲାଷ୍ଟିକ୍ ବ୍ୟବହାର ବିରୋଧରେ ହେବ ସଚେତନତା କାର୍ଯ୍ୟକ୍ରମ। ୟୁପି ବିହାରରେ ବର୍ଷା ବ୍ୟତ୍ପାତ। ଲଗାଣ ବର୍ଷା ଯୋଗୁଁ ଦୁଇ ଦିନରେ ଉତ୍ତରପ୍ରଦେଶରେ 80 ଜଣଙ୍କର ମୃତ୍ୟୁ। ଭାଙ୍ଗିଲା 200ରୁ ଅଧିକ ଘର। ଦୁଇ ଦିନର ବର୍ଷାରେ ବୁଡ଼ିଲା ବିହାରର ପାଟନା ସହର। 13 ଟ୍ରେନ୍ ବାତିଲ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ନୌସେନାର ଶକ୍ତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ବିତାଇଲେ ରାତି। 26/11 ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ ବୋଲି କହିଲେ ରାଜନାଥ। ବିଜେପୁର ପାଇଁ ବିଜେଡିରୁ ରୀତା ସାହୁ, କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀ। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଆସନ୍ତାକାଲି ନାମାଙ୍କନ ଦାଖଲକୁ ନେଇ ସବୁ ଦଳର ପ୍ରସ୍ତୁତି। ନନ୍ଦନକାନନ ପରେ କେନ୍ଦୁଝରକୁ ଡେଇଁଲା ହର୍ପିସ୍। ଦିଗ ଚମ୍ପେଇ ଜଙ୍ଗଲରେ ମାଈ ହାତୀ ଅସୁସ୍ଥ, ଚିକିତ୍ସା ଜାରି। ଶିମିଳିପାଳ ଓ ନନ୍ଦନକାନନରୁ ଆସିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସ୍ ୱେରେ ହାତୀ ପଲ। ଟୋକିଓ ଅଲମ୍ପିକ ପାଇଁ ଯୋଗ୍ୟତା ହାସଲ ସହ ଭାରତୀୟ ମିକ୍ସ ରିଲେ ଟିମ୍ 4x400 ମିଟରରେ ସ୍ଥାନ ପକ୍କା। ଦୋହା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ ତୃତୀୟ ସ୍ଥାନ ହାସଲ କଲା ଭାରତୀୟ ଦଳ।